ଡିରେକ୍ସନ ଭଲ ସିନେମାଟେ କରିବା ତାପରେ କାହାକୁ ନବା ଆମର ଷ୍ଟୋରିରେ ଯେଉଁ ଷ୍ଟୋରିଟା ଥିଲା ଅମ୍ଳାଲ ସେଥିପାଇଁ ବହୁତ ଫିଟ୍ ହେଉଥିଲେ ତାପରେ ଡିସ୍କସନ୍ କରି କାହାକୁ ନବା ଆମେ ସେଠୁ କିନ୍ତୁ ଦୁଇ ଜଣଙ୍କ ପେୟାର କେବେ ଆସିନି ଅମ୍ଳାଲ ଆଉ ଏଲିନା ତ ଡିଫରେଣ୍ଟ ଗୋଟେ ଲାଗିବ ତେଣୁ ଝିଲିକ ଡାକିଲେ ଅମ୍ଳାଲଙ୍କୁ କ'ଣ ଏଲିନାକୁ ତାପରେ ଆମେ ତାଙ୍କର ଯେଉଁଟା ଦେଖିଲୁ ବର୍ତ୍ତମାନ ଦେଖିଲା ପରେ ବେଷ୍ଟ ଯୋଡ଼ି ଅଫ୍ ଓଡ଼ିଶାର ଏଥରକ ଏଇଟା ଗୋଟେ ପ୍ରେସର ରହିଥିବ କାହିଁକିନା ଝିଲିକ ତିନିଟା ଯାକ ସିନେମା ଯୋଉଟା ବି ଆଣିଥିଲେ ସବୁ ବହୁତ ସକ୍ସେସ ହେଇଛି ଆଣ୍ଡ ବହୁତ ଭଲ ରିଭ୍ୟୁ ପାଇଛି ସେଇଟା ଟିକେ ନର୍ଭସ ଥିଲେ ସିଦ୍ଧାନ୍ତ ମାନେ ଗୋଟେ ହିଟ୍ ଦେଇ ସାରିଲା ପରେ ଆଉ ଗୋଟେ ହିଟ୍ ଦେଲା ବେଳକୁ ସେମିତି ନାହିଁ ଆଉ ଫିଲ୍ମର ସବଜେକ୍ଟଟା ବହୁତ ଭଲ ଥିଲା ଆମେ ଏତେ ଭଲ ପ୍ରଡକ୍ସନ ହାଉସ୍ ମାନେ ଫିଲ୍ମଟା ତ ନିଶ୍ଚିତ ଭଲ ବା ସବୁ ଆମେ ଟୋଟାଲି ଯାଇକି ବାରିପଦାରେ ସୁଟିଂ କରୁ ଟୋଟାଲ ଥିଲେ ଆଉଟଡୋରରେ ଗୀତ ବହୁତ ବଢିଆ ହେଇଛି ଯୋଉଟା କି ଆମେ ଦେଖିଲା ଅଲରେଡି କହିସାରିଲେଣି କି ରିଲ୍ସ ରେ ତ ପୁରା ଭାଇରାଲ ହେଇସାରିଲେଣି ଗୀତ ପାଇଁ ଆମେ ବହୁତ ଦିନ ବସିକି ଭଲ କରିବାକୁ ଚେଷ୍ଟା କରୁଥିଲୁ ଗୀତ ଆଉ ଗୀତ ବି ସୁଟିଂ ଝିଲିକ କରିଛନ୍ତି ତାଙ୍କୁ ସେଠି ନେଇକିରି ଏଠି ମନାଲି ଆଣ୍ଡ ଚଣ୍ଡିଗଡ଼ ତ ଭିଜୁଆଲଟା ବହୁତ ଭଲ ହେଇଛି ଫଟୋଗ୍ରାଫର କ୍ୟାମେରାମ୍ୟାନ୍ ବହୁତ ଭଲ କରିଛନ୍ତି ବୈଦ୍ୟନାଥ ଦାସ ବହୁତ ଭଲ କରିଛନ୍ତି ଆର୍ଟିଷ୍ଟ ମାନେ ଅଲ୍ ଆର୍ଟିଷ୍ଟ ସମସ୍ତଙ୍କ ଜାଗାରେ ନିଜ ନିଜ ଜାଗାରେ ବହୁତ ଭଲ ଅଭିନୟ କରିଛନ୍ତି ବବିଙ୍କୁ ଆମେ ଏଇଠି ଗୋଟେ ବହୁତ ଅଲଗା ହଁ ବବି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମାନେ ବହୁତ ମେଜର କ୍ୟାରେକ୍ଟର କରିଛନ୍ତି ମାନେ କାହାଣୀର ଟ୍ୱିଷ୍ଟ ସେ ନେଇ ତାପରେ ସିଏ ଦୁଇ ଜଣ ତାପରେ କ'ଣ ସେନ୍ସର କହିଲେ କି କ'ଣ ସକାଳୁ ବସିଛନ୍ତି ଅମଳା ନ ବବି ବୋତଲ ଧରିକିରି ଆଉ ମୁଁ କହିଲା ତାଙ୍କ କ୍ୟାରେକ୍ଟର ସେୟା ଆଉ ଦେଖିବେ କ୍ୟାରେକ୍ଟର ସେୟା ସେମାନେ ଦେଖିଲେ ତେଣୁକରି ସମସ୍ତଙ୍କୁ ଭଲ ଲାଗିଲା ଫିଲ୍ମ ଯେଉଁମାନେ ଦେଖିଲେ ସେଠି ବି ଆଉ ଆମମାନଙ୍କୁ ଭଲ ଲାଗିଲା ଗୀତ ତ ସମସ୍ତଙ୍କୁ ବର୍ତ୍ତମାନ ଭଲ ଲାଗୁଛି ଆଉ ଫିଲ୍ମ 29ରେ ରିଲିଜ୍ ହେଉଛି ମୁଁ ଭାବୁଛି ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ।